ସାଙ୍ଗମାନେ ଏ ଲଙ୍କା ଗଛ ଗୁଡ଼ିକ ଦେଖି ଆପଣମାନେ ତ ଜାଣିପାରୁଥିବେ। ତ ପୂର୍ବ ଭିଡ଼ିଓରେ ମୁଁ ଦେଖିଛି କେତେ କଷ୍ଟ କରି ଏ ଲଙ୍କା ଗଛ ଗୁଡ଼ିକରେ ସାର ଦେଇଥିଲି। କିନ୍ତୁ ଏଇ ଦେଖନ୍ତୁ ସାଙ୍ଗମାନେ, ଏ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ମୋ ଗଛ ଗୁଡ଼ିକ ସବୁ ନଷ୍ଟ ହୋଇଗଲା। ତ ସାଙ୍ଗମାନେ ଉପରବେଳା ସମୟରେ ମୁଁ ଘରୁ ମାର୍କେଟକୁ ଆସିଥିଲି କିଛି ମେଡ଼ିସିନ ନେବା ଲାଗି। ତ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ମୁଁ ଘରକୁ ଫେରୁଛି ବର୍ଷା ଛାଡ଼ିବା ପରେ। ଆଉ ଏପଟେ ରାସ୍ତାରେ ସାଙ୍ଗମାନେ ଦେଖନ୍ତୁ କେମିତି ଗଛ ଗୁଡ଼ିକ ଭାଙ୍ଗି ରାସ୍ତା ଉପରକୁ ଶୋଇଯାଇଛି। ତ ସାଙ୍ଗମାନେ ଏ ଗଛ ଗୁଡ଼ିକ ସାଇଡ଼୍ କରି ବହୁ କଷ୍ଟରେ ଘରେ ପହଞ୍ଚିଲି। ତ ସାଙ୍ଗମାନେ ଏପଟେ ମୁଁ ଘର ପହଞ୍ଚିବା ପରେ ଘରର ପରିସ୍ଥିତି ଦେଖି ସାଙ୍ଗମାନେ ମୋ ମୁଣ୍ଡ ପୁରା ଖରାପ। ଆପଣମାନଙ୍କୁ ବି ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ ଏତେ ସାରା କୁଆପଥରକୁ ଦେଖି ଆପଣମାନେ ନିଶ୍ଚୟ ରୂପେ ଜାଣିପାରୁଥିବେ ଯେ କେତେ ଜୋରସେ କୁଆପଥର ମାଡ଼ ହେଇଛି। ତ ସାଙ୍ଗମାନେ ଯୁଆଡ଼େ ଦେଖିବେ ଆଜ୍ଞା ସିଆଡ଼େ କୁଆପଥର। ତ କୁଆପଥର ଭର୍ତ୍ତି, ଆମ ବାଡ଼ି ସାରା ଆଜ୍ଞା କୁଆପଥର ଭର୍ତ୍ତି। ଆଉ ସାଙ୍ଗମାନେ କୁଆପଥର ବର୍ଷାରେ ଏପଟେ ଦେଖନ୍ତୁ ଆମ୍ବ ଗୁଡ଼ିକ ମଧ୍ୟ ଗଛରୁ ଝଡ଼ି ଯାଇଛି। ଏପଟେ ସାଙ୍ଗମାନେ ବାଡ଼ିର ଅବସ୍ଥା ଦେଖନ୍ତୁ, ବାଇଗଣ ଗଛ କେମିତି ଭାଙ୍ଗି ଯାଇଛି। ଆଉ ଭେଣ୍ଡି ଗଛ ତ ସାଙ୍ଗମାନେ ତଳେ ଲକ୍ଷ୍ୟ କରିପାରୁଥିବେ, ଇଏ ହେଉଛି ଭେଣ୍ଡି ଗଛ ଯେଉଁଗୁଡ଼ିକରେ ମଧ୍ୟ ମୁଁ କିଛି ଦିନ ଆଗରୁ ସାର ଦେଇଥିଲି। ମା ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ତ ସାଙ୍ଗମାନେ ପରିଶ୍ରମ କରିସାରିବା ପରେ ଯଦି ପ୍ରାକୃତିକ ବିପର୍ଯ୍ୟୟ ଏମିତି କ୍ଷୟକ୍ଷତି କରେ ତାହେଲେ କେମିତି ଆମେ ସହିବା ଚିନ୍ତା କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ କଦଳୀ ଗଛ ପୁରା ଶୋଇଯାଇଛି। ସବୁଠୁ ସାଙ୍ଗମାନେ ଦୁଃଖର ବିଷୟ ହେଉଛି ଏ ହେଉଛି ମୋର ଲଙ୍କା ଗଛ, ଯେଉଁଠିକି କିଛି ଦିନ ପୂର୍ବରୁ ମୁଁ ସାର ଦେଇଥିଲି ଆଉ ତା'ର ପତ୍ର ମୋଡ଼ା ଧରିଥିଲା, ଲକ୍ଷ୍ୟ କରିପାରୁଥିବେ। ସେଥିପାଇଁ ମୁଁ ସାଙ୍ଗମାନେ ଲଙ୍କା ବିଷ ଆଣିକି ମୋତେ ଦେବା ଲାଗି ଭାବିଥିଲି। ଦେଖିପାରୁଥିବେ କବାଟଟି କେମିତି ଭାଙ୍ଗି ଯାଇଛି। ସାଙ୍ଗମାନେ ବଡ଼ କ୍ଷତି ହେଉଛି ମୋର ଏଇ ଦେଖନ୍ତୁ, ଆଜବେଷ୍ଟ କେମିତି କଣା ହେଇଯାଇଛି। ସାଙ୍ଗମାନେ ଏଇପଟେ ଏବେ ବର୍ଷା ରାତିକୁ ମଧ୍ୟ ହେବ ମୁଁ ଜାଣିଛି, ଉଠିଛି କେମିତି ମେଘାଚ୍ଛନ୍ନ ଆକାଶ ଦେଖିପାରୁଥିବ। ଆଉ ଏପଟେ ବର୍ଷା ହେବ। ଦେଖନ୍ତୁ କେତେ ଆମ୍ବ ଝଡ଼ି ଯାଇଛି। ଆଉ ମା ଏପଟେ ମଧ୍ୟ ଆମ୍ବ ଗୁଡ଼ିକ କାଟିବା ପାଇଁ ବସିଗଲେ, ନହେଲେ ସାଙ୍ଗମାନେ ଆମ୍ବ ଗୁଡ଼ିକ ଖରାପ ହେଇଯିବ। ସତରେ ସାଙ୍ଗମାନେ ଏ ଅଦିନିଆ କାଳବୈଶାଖୀର ବର୍ଷା ଆଉ କୁଆପଥର ଆମର ବହୁତ କିଛି କ୍ଷୟକ୍ଷତି କରିଦେଲା। ଏତିକିରେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।